ଆସନ୍ତା 23 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସମବାୟ ଚିନି ଶିଳ୍ପର ନିର୍ଦ୍ଦେଶକ ପଦବୀ ଲାଗି ତେଲଗଡ଼ ବ୍ଲକର 3 ଓ 4 ଜୋନ୍ ପାଇଁ ଆସିକା ଚିନି ଶିଳ୍ପ ସଭାଗୃହରେ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଶୁଭେନ୍ଦୁ କୁମାର ରାୟଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ ହୋଇଛି। 3 ନମ୍ବର ଜୋନ୍ରୁ ବିଜେଡି ସମ୍ବର୍ଦ୍ଧିତ ପ୍ରାର୍ଥୀ ଶ୍ରୀ ଉଦୟନାଥ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ସେରଗୋର ସେବା ସମବାୟ ସମିତିର ନିର୍ଦ୍ଦେଶକ ଶ୍ରୀ ନୀଳାଞ୍ଚଳ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି 4 ନମ୍ବର ଜୋନ୍ରୁ ବିଜେଡି ସମର୍ଥିତ ପ୍ରାର୍ଥୀ ଶ୍ରୀ ଶତ୍ରୁଘ୍ନ ଭୂୟାଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ତାଙ୍କୁ କେହି ପ୍ରତିଦ୍ୱନ୍ଦ୍ୱିତା କରୁନଥିବା ଜଣାପଡ଼ିଛି। ଶତ୍ରୁଘ୍ନ ଭୂୟାଁଙ୍କ ପ୍ରତିଦ୍ୱନ୍ଦ୍ୱୀ କେହି ନଥିବାରୁ ଶ୍ରୀ ଭୂୟାଁ ନିର୍ଦ୍ଦେଶକ ଭାବରେ ନିର୍ବାଚିତ ହେବା ନେଇ ଔପଚାରିକତା ବାକି ରହିଛି। 3 ନମ୍ବର ଜୋନ୍ ପାଇଁ ଆସନ୍ତା 23 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ। ମୋ ନାଁ ଉଦୟନାଥ ପ୍ରଧାନ। ଚାଷୀମାନଙ୍କର ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆମକୁ ଯେଉଁ ନମିନେଟ୍ କରି ପଠାଇଛନ୍ତି, ଆମେ ଚାଷୀଙ୍କର ଉନ୍ନତି କରିବୁ ଆଉ ସୁଗର ଫ୍ୟାକ୍ଟ୍ରିକୁ ଡେଭଲପମେଣ୍ଟ କରିବୁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭରସା ଅଛି ତାକୁ ଆମେ ଫିଲ୍ଅପ୍ କରିବୁ ବୋଲି ତାଙ୍କ ଆଶୀର୍ବାଦରୁ ଆମର ଆଶା। ମୋ ନାଁ ଶତ୍ରୁଘ୍ନ ଭୂୟାଁ। ଚାଷୀ କେମିତି ମାନେ ଭଲରେ ତାଙ୍କର ଉନ୍ନତି ହେଉ ସେଥିରେ ମୁଁ ଉତ୍ତମ ପଦକ୍ଷେପ ନେବି। ମୋତେ ଦାୟିତ୍ୱ ଗ୍ରହଣ ଦେବାରୁ ମୁଁ ମୁଖ୍ୟ ଉପଦେଶ ନେବି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।